ଆମେ ବାଲେଶ୍ୱର ମୋବାଇଲ ଆଣିତେ ଯାଇ ଆମ ସହିତ ଇଏ କ'ଣ ହେଲା। ତ ହଁ ଆଜ୍ଞା, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ hello guys, welcome to my mini vlog। ତ ଆମେ ସକାଳୁ ସକାଳୁ ବାହାରି ଯାଇଥିଲୁ ବାଲେଶ୍ୱର ମୋବାଇଲ ଆଣିବା ପାଇଁ। ତ ଆମର ସେଇ ବାଲେଶ୍ୱର ଯିବା ଭିତରେ ଆମ ଗାଡ଼ିରେ ଚାରି ପାଞ୍ଚ ଥର ତେଲ ସରିଯାଇଥିଲା। ତ ଯାହା ହଉ, ଗଲା ଭିତରେ ଗୋଟେ ଟାଙ୍କି ଥିଲା, ତ ସେଇ ଟାଙ୍କି ଭିତରେ ପୁରେଇକି ଆମେ ତେଲ ଭର୍ତ୍ତି କରିନେଲେ। ତ କ'ଣ କରିବା, ସବୁ ଭାଗ୍ୟର ଖେଳ। ଯଦି ତେଲ ଟାଙ୍କି ଏଠି ନଥାନ୍ତା, ଆମେ ବହୁତ ହଇରାଣ ହେଇଥାନ୍ତେ। ତ ଆମେ ଗାଡ଼ିରେ ତେଲ ପକେଇ ସାରି ଆମେ ପେମେଣ୍ଟ ଦେଇ ଦେଇଥିଲୁ। ତ ଆମେ ଲେଟ୍ ନ କରି ଜଲ୍ଦି ବାହାରି ଯାଇଥିଲୁ ଫୋନ୍ ଆଣିବା ପାଇଁ। ତ ଗଲା ଭିତରେ ଏଇ ଫୁଲଟା ପଡ଼ିଲା। ତ ଆପଣମାନେ ଯଦି ଏ ଫୁଲର ନାଁ ଜାଣିଥିବେ, ଟିକେ କମେଣ୍ଟରେ କହିବେ। ଫାଇନାଲି ଆମେ ସେ ଦୋକାନ ପହଞ୍ଚି ଯାଇ ଭିତରକୁ ଗଲୁ ଫୋନ୍ ଦେଖିବାକୁ। ଆପଣମାନେ ଭାବୁଥିବେ ମୁଁ ଫୋନ୍ ଆଣିବା ପାଇଁ ଯାଇଥିଲି। ନାଇଁ ସାଙ୍ଗମାନେ, ମୁଁ ନୁହେଁ, ମୋ ସାଙ୍ଗ ଗୋଟେ ଫୋନ୍ ଆଣିବ ବୋଲି ଯାଇଥିଲା, ତ ମୁଁ ତାହାରି ସହିତ ଯାଇଥିଲି। ତ ମୁଁ ଦୋକାନ ଭିତରେ ଯାଇ ଦେଖେ ତ ଗୋଟେ ବଡ଼ ଭାଇ ଆଇଫୋନ୍ 15 ନେଇସାରିଛନ୍ତି। ତ ତାଙ୍କ ମନ ବହୁତ ଖୁସି ଥାଏ, ଦେଖିପାରୁଥିବେ ତାଙ୍କ ସ୍ମାଇଲ୍। ତ ଆମେ ସେ ଦୋକାନରୁ ପଳେଇ ଆସିଥିଲେ ମୋବାଇଲ ନ ନେଇ। ତ ଆମର କିଛି ପ୍ରୋବ୍ଲେମ୍ ଥିଲା, ଡକୁମେଣ୍ଟ ଘରୁ ନେଇନଥିଲେ। ତ ଆଉ ଗୋଟେ ଦୋକାନ ଆମେ ପଳେଇ ଆସିଥିଲେ। ତ ଆସି ଦେଖେ ତ ସେଇ ଦୋକାନ ଭିତରେ ଏଇ ଛୋଟ ଛୋଟ ମାଛ ଗୁଡ଼ା ଖେଳୁଛନ୍ତି। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ଟିକେ କହିବେ ତି? ତ ଆମେ ତିନି ଚାରିଟା ମୋବାଇଲ ଦୋକାନ ଘୁରି ସାରିଲା ପରେ ଆମେ ନେଇପାରିନଥିଲୁ ମୋବାଇଲ, କାହିଁକି ନା କିଛି ଡକୁମେଣ୍ଟ ଘର ଛାଡ଼ି ଦେଇ ଆସିଥିଲୁ। ଆମେ ଭାବିଥିଲେ ସେ ଦୋକାନକୁ ଗଲେ ହେଇପାରିବ, କିନ୍ତୁ ହେଲାନି। ତାପରେ ଆମେ ଘରକୁ ଫେରି ଆସିଲୁ। ତ ଆପଣମାନଙ୍କ ସହିତ ଏମିତି କେବେ ହେଇଛି କି ନାହିଁ, ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।